ମୁଁ ତୁମକୁ ଦୁଃଖ ଦେବାକୁ ଆସିଛି ନା ମୁଁ ତୁମକୁ ରିକ୍ୱେଷ୍ଟ କରୁଛି ମୋତେ ମ୍ୟାରେଜ୍ କର। ମୁଁ ତ ଆସିଥିଲି ଅଜାଣା ବାଟରେ, ଜଷ୍ଟ ତମ ସହିତ ଦେଖା ହେଇଗଲା। ନା, ମତେ ଦେଖା କରିବାକୁ ଏଇଟା ହେଉଛି ତମର ଗୋଟେ ବାହାନା। ହଁ, ବାହାନା ବୋଲି କହିପାର। ମୁଁ ଯଦି ଏ ବାହାନା ନ କରିଥାନ୍ତି ତାହେଲେ ଆଜି ଏ ଘରର ଝିଅର ଇଜ୍ଜତ ବାହାରେ ପଡ଼ିଥାନ୍ତା, ଆଉ ସେ ସେ ଆଜି କୋଉଠି ମରିକି ପଡ଼ିଥାନ୍ତା। ସେଠି ସେ ଝିଅର ଇଜ୍ଜତ ବଞ୍ଚେଇଲି, ଆଉ ଆଜି ତମ ସହିତ ଦେଖା ହେଲା। ଆଉ ତମେ ଯୋଉ ଭାବୁଛ ମୁଁ ଆଜି ତମକୁ ରିକ୍ୱେଷ୍ଟ କରିବି ମୋତେ ଭଲ ପାଅ, ମୋତେ ମ୍ୟାରେଜ୍ କର, ତମ ମନରେ ମୋ ପାଇଁ ଯେତେବେଳେ ଜାଗା ତିଆରି କରିପାରିଲେନି, ବରଂ ଭାବିନିଅ ତମେ ଆଉ ମୁଁ ପୁରୁଣା ସାଙ୍ଗ, ହଠାତ୍ ଦେଖା ହେଇଗଲା ବାସ୍। ଭାଇ, ଆପଣ କଣ ପଳେଇ ଯାଉଛନ୍ତି? ଭୁଲ କରିଥିବା ଲୋକ କେବେ ଠିକ ଲୋକ ପାଖରେ ରହିପାରିବନି। ମୁଁ ଭୁଲ କରିଛି, ସେଥିପାଇଁ ଚାଲି ଯାଉଛି। ହଁ, ମୋର କାମ ଅଛି, ମୁଁ ପରେ କେତେବେଳେ ଆସିବି। ମତେ ଆଉ ଆପଣ ଏଇ କଷ୍ଟ ଯନ୍ତ୍ରଣାକୁ ଠେଲି ଦିଅନ୍ତୁନି। ମୋ ଝିଅ ଏ ବାବୁଙ୍କୁ ବାହା ହେବା ଦରକାର ନାହିଁ କି ବାବୁ ଆଣିବା ଦରକାର ନାହିଁ। ତାର ଯୋଉଠି ବାହାଘର ଠିକ ହେଇଛି ସେ ସେଇଠି ବାହା ହବ। ମୋ ଭଳି ସେ ବାବୁ ଘରେ ବରଂ ସେ ବାସନ ମାଜି ଖାଇକି ଚଳିବ, କିନ୍ତୁ ଏ ବାବୁଙ୍କୁ ସେ ବାହା